ଚିକେନ୍ ମୁଁ କେମିତି କ'ଣ ବନାଉଛି, ତ ଚାଲନ୍ତୁ ଯିବା ଦେଖିବା। ଏଇଠି ଭିଡ଼ିଓ କରିବା ଆଗରୁ ମୁଁ ତେଲ ଆଉ ଗୋଟା ମସଲା ଆଉ ପିଆଜ ପକାଇ ଦେଇଛି। ଏଠି ମୋର ପିଆଜ ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ଗୋଟେ ପେଷ୍ଟ ବନେଇଛି, ରସୁଣ ଆଉ ଅଦା ଆଉ ଟମାଟୋ। ତ ଚାଲନ୍ତୁ ତାକୁ ଆଡ଼୍ କରିବା। ଏଇଠି ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିଲି, ହେଇ ଆସିଲାଣି। ତାପରେ ଆମେ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ବହୁତ ଟାଇମ୍ କଷିବା ପାଣି ଦେଇକି। ତ ମସଲା ସିଝି ଆସିଲା ପରେ, ଅଦା ରସୁଣ ପେଷ୍ଟ ସ୍ମେଲ୍ ଗଲା ପରେ, ତାପରେ ଆମେ ଚିକେନକୁ ପକାଇବା। ଏଇଠି ମୋର ମସଲା ସିଝି ସାରିଲାଣି, ସ୍ମେଲ୍ ବି ଯାଇସାରିଲାଣି ଅଦା ରସୁଣ ପେଷ୍ଟର। ତ ତାପରେ ଆମେ ଚିକେନକୁ ଆଡ଼୍ କରିବା। ଚିକେନକୁ ଆଡ଼୍ କରିବା ପୂର୍ବରୁ ଚିକେନକୁ ଭଲ ଭାବରେ ଧୋଇବା, ଯେମିତିକି ଆଇଁଷିଆ ଗୋଟେ ସ୍ମେଲ୍ ଥାଏ, ତ ଯେମିତି ସ୍ମେଲ୍ ହେବନି ଚିକେନ୍। ତାପରେ ମସଲାରେ ପକାଇ ସାରିଲା ପରେ ଭଲ ଭାବରେ ତାକୁ କଷିବା। ଏଇଠି ମସଲା କଷିଲା ବେଳେ ମୁଁ ଲୁଣ ପକାଇଥିଲି ଆଉ ଆଳୁ ବି ପକାଇ ଦେଇଥିଲି। ମୁଁ ତାକୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ତାକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଚିକେନ୍ ଏବେ ରେଡ଼ି। ଚିକେନ୍ କେମିତି କ'ଣ ହେଇଛି, ତ ନିହାତି କମେଣ୍ଟରେ କହିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you so much. Jay Jagannath.